ମୁଁ ଶ୍ରୀମତୀ ଉର୍ମିଳା ବିନ୍ଧାନ ରତ୍ନ ପ୍ରାଥମିକ ବିଦ୍ୟାଳୟ କୋଲା କାଶୀନଗର ବ୍ଲକ ଓଡ଼ିଶା ଶିକ୍ଷା ସଂଯୋଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ ପଦ୍ୟର ଷଷ୍ଠ ପଂକ୍ତିଟି ଆଲୋଚନା କରିବା। ଏଥି ପୂର୍ବରେ ଦେଇଥିବା କେତୋଟି ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କବିତାରୁ ମନେ ପକାଇ ପଦ ପୂରଣ କର। କ ନଥିଲା ଡେସ୍ ଆମର ଆଉ ପରାଣ ବିକଳେ ସରବେ ମିଳି ଡେସ୍ ସହିତରେ ଆସିଛୁ ଉଡ଼ି ମରଣର ଭୟ ଦେବାକୁ ଡେସ୍। ଉତ୍ତର ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି ଜାଲ ସହିତରେ ଆସିଛୁ ଉଡ଼ି ମରଣର ଭୟ ଦେବାକୁ ଟାଳି। ଏକର ଖ ପ୍ରଶ୍ନ, ମର ଅନୁଗତ କପୋତ ଦଳେ ଡେସ୍ ପାରିବ ମୁକ୍ତି କରି ମୂଷିକ ରାଜମ ଡେସ୍ ଆମଠି କରୁଣା ବର୍ଷା କରି। ଖର ଉତ୍ତର, ମର ଅନୁଗତ କପୋତ ଦଳେ ତୁମେଇ ପାରିବ ମୁକ୍ତି କରି ମୂଷିକ ରାଜମ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି। ଦ୍ୱିତୀୟ ପ୍ରଶ୍ନ, ବାକ୍ୟ ଗଠନ କର। ଉପାୟ, ଭୟ, ମୁକ୍ତି, କରୁଣା। ଉତ୍ତର ଉପାୟ। ଉପାୟ ବୁଦ୍ଧି ଥିଲେ ଉପାୟ ଆସେ। ଭୟ, ରାମ କୁକୁରକୁ ଦେଖି ଭୟ କରେ। ମୁକ୍ତ, ବିହଙ୍ଗମାନେ ମୁକ୍ତ ଆକାଶରେ ଉଡ଼ିବାକୁ ଭଲ ପାଆନ୍ତି। କରୁଣା, ଶ୍ରୀଜଗନ୍ନାଥ କରୁଣାର ସାଗର। ଏବେ ଆମେ ପଂକ୍ତିଟି ଆବୃତ୍ତି କରିବା। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନୁ ମୁକ୍ତି କରିବା ପାଇଁ। ଏବେ ଆମେ ପଦ୍ୟର କଠିନ ଶବ୍ଦ ଆଲୋଚନା କରିବା। ଧାଇଁ, ଦୌଡ଼ି ଯାଇ, ଆଗ, ପ୍ରଥମେ। ଏବେ ଆମେ ପଦ୍ୟଟିକୁ ଆଲୋଚନା କରିବା। କପୋତମାନେ କିଛି ଉପାୟ ନଥିବାରୁ ସେମାନେ ସମସ୍ତେ ପ୍ରାଣ ବିକଳରେ ନିଜର ଜୀବନ ରକ୍ଷା କରିବା ପାଇଁ ଜାଲ ସହିତ ଉଡ଼ି ଆସିଛନ୍ତି। କପୋତ ରାଜା କହିଲେ, ତୁମେ ମୋର ବାଲ୍ୟ ସଖା, ଆମ ଉପରେ ଦୟା କର। ମୋର ଅନୁଗତ ଏହି କପୋତ ଦଳକୁ ତୁମେ ମୁକ୍ତ କରିପାରିବ। ଏହି କଥା ଶୁଣି ହିରଣ୍ୟକ ପ୍ରଥମେ ନିଜ ବନ୍ଧୁଙ୍କ ଜାଲ କାଟିବାକୁ ଆଗଭର ହେଲେ। ଏବେ ଆମେ ପଦ୍ୟର ବିପରୀତ ଶବ୍ଦ ଗୁଡ଼ିକ ଆଲୋଚନା କରିବା। ନିକଟ, ଦୂର, ନିଜର, ପର, ଆଗ, ପଛ। ଏବେ ଆମେ ପଦ୍ୟର ଗଦ୍ୟ ରୂପ ଆଲୋଚନା କରିବା। ମୁକତି, ମୁକ୍ତି। ତୁମ ପାଇଁ କାମ। ପ୍ରଥମ ପ୍ରଶ୍ନ, ଅସୁବିଧାରୁ ମୁକ୍ତି ପାଇବା ପାଇଁ କପୋତ ଦଳ କାହା ପାଖକୁ ଗଲେ? ଦ୍ୱିତୀୟ ପ୍ରଶ୍ନ, ବିପରୀତ ଶବ୍ଦ ଲେଖ। ନିକଟ, ନିଜର, ଆଗ। ତୃତୀୟ ପ୍ରଶ୍ନ, ପଦ୍ୟରୁ ଗଦ୍ୟ ରୂପ। ମୁକତି, ତୁମେଇ। ଧନ୍ୟବାଦ।